ଯଦିଓ ଆମ ଘର ତାଙ୍କ ଘରଠାରୁ 3 କିଲୋମିଟର ଦୂର, କିନ୍ତୁ ସକାଳେ ଲୋକଙ୍କ ମାଧ୍ୟମରେ ଖବର ପାଇଲୁ ଯେ ଏମିତି ଗୋଟେ ଦୁର୍ଘଟଣା ଘଟିଛି ଗଣପତି ପାଟଣା ଗାଁରେ। ଉଭୟ ପୁଅ ଝିଅ ଗଣପତି ପାଟଣାରେ, ତ ଗାଁ ପଡ଼ୋଶୀ ଗାଁ ହୋଇଥିବାରୁ ଆମେ ଦୁର୍ଘଟଣାଟି ଦେଖିବା ପାଇଁ ଆସିଲୁ ଏବଂ ପ୍ରାୟ ଗାଁ ପାଖରୁ 2 କିଲୋମିଟର ଦୂରରେ ଗୋଟେ ବରଗଛ, ସେ ବରଗଛରେ ଏ ଦୁର୍ଘଟଣାଟି ଘଟିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଯାହା ଜାଣୁଛୁ ଆତ୍ମହତ୍ୟା ହୋଇଥିଲା।